ମୁଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଠୁ ନିରୋଲ ଆର୍ ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜାଲପାଲି ହାଇସ୍କୁଲ ଥାନେ ମାଷ୍ଟରଙ୍କୁ ବିଦାୟକାଳୀନ ପାଗା ସଭା ଦିଆଯାଇଛି। ସ୍କୁଲ ତରଫୁ ଶୌକିଲାଲ ସାହୁଙ୍କୁ ଦିଆଯାଇଥିବାର ପାଗା ସଭାର ଇହାଦେ ସିଘା ମାଷ୍ଟର ଗଣେଶ ମେହର ମଙ୍ଗ ଧରିଥିବାର ବେଲ୍କେ ମୁଖିଆ କୁନୁଆ ଭାବେ ଆଘର ବିଏଓ ପ୍ରଫୁଲ୍ଲ କୁମାର ନନ୍ଦ, ଶିକ୍ଷାବିତ୍ ନରେନ୍ଦ୍ର ହୋତା, ବିଏଓ ଅମୂଲ୍ୟ ପତି, ସମାଜସେବୀ ଝସ୍କେତନ ମେହେର, ସିଆର୍ସିସି ଶରତ ପ୍ରଧାନ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଶ୍ରୀ ସାହୁଙ୍କର 34 ବର୍ଷର ଶିକ୍ଷା ସେବା ଉପରେ କହିବାର ସାଙ୍ଗେ ଗୋଟେ ସ୍କୁଲର ପଢ଼ା ଛୁଆ ଆର୍ ତାଙ୍କର ମା ବା ଆରୁ ବାହିର ସମକେରର ମନକେ ସେ ଘିନି ପାରିଥିଲେ। ସେଥିର୍ଲାଗି ଏନ୍ତା ମାଷ୍ଟରଟେ ଆର୍ ନାଇଁ ମିଲେ ବୋଲି କହିଲେ ଭୁଲ ନାଇଁ ହୁଏ ବୋଲିକରି ସେମାନେ ନିଜର ନିଜର ଅନୁସାରେ କହିଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟର୍କେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ, ଜୁହାର ମା ଗୋ ସମଲେଇ।